ଭୟଙ୍କର ରୂପ ନେବାର ଲାଗିଛି ସାମୁଦ୍ରିକ ବାତ୍ୟା ଫନି ଏବଂ ଏ ନେଇକି ସମସ୍ତ ଜିଲ୍ଲାପାଳଙ୍କୁ ଆଲର୍ଟରେ ରହିବାକୁ ସ୍ୱତନ୍ତ୍ର ରିଲିଫ୍ କମିଶନରଙ୍କ କାର୍ଯ୍ୟାଳୟ ସୂତ୍ରରୁ ସୂଚନା ମିଳିଛି। ଅନ୍ୟପଟେ ସ୍ୱତନ୍ତ୍ର ରିଲିଫ୍ କମିଶନର ବିଷ୍ଣୁପଦ ସେଠୀଙ୍କ ସହ ଏ ନେଇକି ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମାନସ ମିଶ୍ର। କ'ଣ ରହିଛି ଫନିର ପ୍ରଭାବ ଆଉ ଆଗକୁ ଏହି ଫନିର ପ୍ରଭାବ କେମିତି ପଡ଼ିବ, ଆସନ୍ତୁ ଆମେ ଆଲୋଚନା କରିବା। ସ୍ୱତନ୍ତ୍ର ରିଲିଫ୍ କମିଶନର ଆମ ସହିତ ଅଛନ୍ତି, ସାର୍ ସ୍ୱାଗତ କରୁଛି। ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ପୋଜିସନ୍ କ'ଣ ରହିଛି ଆଉ ଆଗକୁ ଏହାର କ'ଣ ପ୍ରଭାବ ପଡ଼ିବ? ଆପଣ ଜାଣିଛନ୍ତି ଏଇ ଯେଉଁ ସାଇକ୍ଲୋନିକ୍ ଷ୍ଟର୍ମଟି ଉତ୍ପନ୍ନ ହେଇଛି ଇଣ୍ଡିଆନ୍ ଓସିଆନ୍ରେ, ବର୍ତ୍ତମାନ ବେ ଅଫ୍ ବେଙ୍ଗଲରେ ରହିଛି ଏବଂ ବର୍ତ୍ତମାନ ସେଇଟା ନର୍ଥ ୱେଷ୍ଟ ଆଡ଼କୁ ମୁଭ୍ କରୁଛି ଏବଂ କିଛି ସମୟ ପରେ ନର୍ଥ ଏବଂ ନର୍ଥ ଇଷ୍ଟ ଆଡ଼କୁ ମୁହାଁଇବ। ଏବଂ ଆମର ବର୍ତ୍ତମାନ ଯେଉଁ ଦାୟିତ୍ୱ ରହିଛି ଯେଉଁ ସାଇକ୍ଲୋନଟାକୁ ସଠିକ୍ ଭାବରେ ଟ୍ରାକ୍ କରିବା, ଏବଂ ସେଥିପାଇଁ ଯଦି ବା ମୁଖ୍ୟତଃ ଆମେ ଇଣ୍ଡିଆ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ଉପରେ ନିର୍ଭର କରୁଛୁ, ତଥାପି ଯେଉଁ ୟୁଏସ୍ ନେଭି ଏବଂ ଅନ୍ୟାନ୍ୟ ଯେଉଁ ଏଜେନ୍ସି ଅଛନ୍ତି ତାଙ୍କର ଯେଉଁ ଫୋରକାଷ୍ଟ ଉପରେ ଆମେ ନଜର ରଖିଛୁ ଏବଂ ଯେଉଁ IMD'ଙ୍କର ସୂଚନା ଅନୁସାରେ ଆମର ଯେଉଁ ସାଇକ୍ଲୋନ୍ଟି ଓଡ଼ିଶା ଆଡ଼କୁ ଆସିବ ଏବଂ ପୁରୀ ପାଖାପାଖି ଅଞ୍ଚଳରେ ଏଇଟା ହିଟ୍ କରିବ, ଏବଂ ୟୁଏସ୍ ନେଭିର ଯେଉଁ ଫୋରକାଷ୍ଟ ରହିଛି ସେଇଟା ଟିକିଏ ଆଉ ଟିକିଏ ସି ୱାର୍ଡ଼ ଆଡ଼କୁ ଯିବ ଏବଂ ହୁଏତ ସେଇଟା କେନ୍ଦ୍ରାପଡ଼ାର ଯେଉଁ ଆମର ଡାଙ୍ଗମାଳ ଅଞ୍ଚଳ ଅଛି ଗୁପ୍ତି ସେଇ ଅଞ୍ଚଳରେ ହିଟ୍ କରିବ। ଏବଂ ଧୀରେ ଧୀରେ ଆମେ ଦେଖୁଛୁ ଯେ ଏଇ ଯେଉଁ ଫୋରକାଷ୍ଟ ରହିଛି ଏବଂ ଫୋରକାଷ୍ଟ ମଧ୍ୟ ବଦଳୁଛି, ତେଣୁ ସଠିକ୍ ଯେଉଁ ଆମ ପାଖରେ ଅଧିକ ସମୟ ମଧ୍ୟ ରହିଛି, ବହୁତ ସମୟ ରହିଛି, କାହିଁକିନା ଯଦି ଲ୍ୟାଣ୍ଡଫଲ୍ ହୁଏ ଓଡ଼ିଶାରେ ତାହେଲେ ସେ 3 ତାରିଖ ଦିନ ରାତି ଆଡ଼କୁ ହେବ, ତେଣୁ ଆମ ପାଖରେ ପ୍ରାୟ 3 ଦିନରୁ ଅଧିକ ସମୟ ରହିଛି ଏବଂ ଆମେ ତା ଭିତରେ ବହୁତ କିଛି କାମ କରୁଛୁ। ଏବଂ ପାର୍ଟିକୁଲାର୍ଲି ନର୍ଥ ଅଫ୍ ଭାଇଜାଗ ଆମର ଓଡ଼ିଶାର ଯେତେ ଜିଲ୍ଲା ରହିଛି ଗଜପତି, ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଏ ସମସ୍ତ ଜିଲ୍ଲାକୁ ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରି ରଖିଛୁ ଏବଂ ଜିଲ୍ଲାପାଳମାନେ ତାଙ୍କର ଅଧିକାରୀମାନଙ୍କୁ ବୈଠକ ଡାକିଛନ୍ତି। ତା ଛଡ଼ା କେଉଁ କେଉଁ ଅଞ୍ଚଳ ପ୍ରଭାବିତ ହେବ ଯେଉଁ ସଠିକ୍ ଇନଫର୍ମେସନ୍ ମଧ୍ୟ ଆମେ ଆଦାନ ପ୍ରଦାନ କରୁଛୁ ଏବଂ ସେହି ଅଞ୍ଚଳରେ କେଉଁ କେଉଁ ଲୋକମାନେ ଅଛନ୍ତି, କେତେ ସାଇକ୍ଲୋନ୍ ସେଲ୍ଟର ଅଛି ଏବଂ କ'ଣ ସବୁ ତାଙ୍କର ସପୋର୍ଟ ଦରକାର ସେଗୁଡ଼ିକୁ ଆମେ ମଧ୍ୟ ନିରୂପଣ କରୁଛୁ। ତା ଛଡ଼ା ଓଡ଼ିଶାର ଯେଉଁ 20 ଓଡ୍ରାଫ୍ ୟୁନିଟ୍ ଅଛି ସେ ପ୍ରସ୍ତୁତ ହୋଇ ଅଛନ୍ତି, 12 NDRF ୟୁନିଟ୍ ସିଏ ମଧ୍ୟ ପ୍ରସ୍ତୁତ ଅଛନ୍ତି, ଆମର 335 ଯେଉଁ ଫାୟାର ସର୍ଭିସେସ୍ ୟୁନିଟ୍ ଅଛନ୍ତି ସେ ମଧ୍ୟ ପ୍ରସ୍ତୁତ ଅଛନ୍ତି ଏବଂ ଆମର ଯେଉଁ ଜିଲ୍ଲାଗୁଡ଼ିକରେ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ରହିଛି ସେହି ଅଞ୍ଚଳକୁ ଆମେ ଅଧିକ ରେନ୍ଫୋର୍ସମେଣ୍ଟ ପାଇଁ ଯେଉଁ ଫାୟାର ସର୍ଭିସେସ୍ର ଟିମ୍ଗୁଡ଼ିକୁ ପଠାଯିବ ଏବଂ ସମ୍ପୂର୍ଣ୍ଣ ଭାବରେ ଲୋକମାନଙ୍କୁ ନିରାପଦ ସ୍ଥାନକୁ ଅଣାଯିବ। ତାଙ୍କ ପାଇଁ ଯେଉଁ ଆମର ଅତ୍ୟାଧୁନିକ ସାଇକ୍ଲୋନ୍ ସେଲ୍ଟର ଗୁଡ଼ିକ ଅଛି ସେଗୁଡ଼ିକରେ ତାଙ୍କର ସମସ୍ତ ପ୍ରକାର ବ୍ୟବସ୍ଥା କରାଯିବ ଏବଂ ଯଦି ଓଡ଼ିଶାରେ ସାଇକ୍ଲୋନ୍ ହୁଏ ଏବଂ ତା'ର ପରବର୍ତ୍ତୀ ସମୟରେ ଯାହା କିଛି କରିବା କଥା ସେଗୁଡ଼ିକ ମଧ୍ୟ କରିବା ପାଇଁ ଜିଲ୍ଲାପାଳମାନେ ପ୍ରସ୍ତୁତ ହେଇଛନ୍ତି। ସାର୍, ଆମର ତ ପୂର୍ବରୁ ଅଭିଜ୍ଞତା ରହିଛି, ହୁଡ଼ୁହୁଡ଼ୁ କୁହନ୍ତୁ, ଫାଇଲିନ୍ କୁହନ୍ତୁ, ତାକୁ ଆମେ ମୁକାବିଲା କରିଛନ୍ତି, ତଥାପି ବି ଗତକାଲି ମୁଖ୍ୟମନ୍ତ୍ରୀ ଯେଉଁଟା ରିଭ୍ୟୁ ମିଟିଂ ନେଉଥିଲେ ଜିରୋ କାଜୁଆଲିଟି ଉପରେ ଗୁରୁତ୍ୱ ଦେଉଥିଲେ, ତାକୁ କେମିତି ଭାବରେ ଦେଖୁଛନ୍ତି? କାହିଁକିନା ଆମେ ବି ପୂର୍ବରୁ କିଛି ମାତ୍ରାରେ ଆମେ ଜିରୋ କାଜୁଆଲିଟିରେ ସକ୍ସେସ୍ ହେଇଥିଲେ, UN ମଧ୍ୟ ପାଇଥିଲେ, ସବୁଠୁ ବଡ଼ କଥା ହେଉଛି ଜିରୋ କାଜୁଆଲିଟି ପାଇଁ କ'ଣ କ'ଣ ପଦକ୍ଷେପ ନିଆଯାଉଛି? ଆପଣ ଜାଣିଛନ୍ତି ବହୁ ବର୍ଷ ପରେ ଯେଉଁ ଫୋରକାଷ୍ଟ ସାଇକ୍ଲୋନ୍ର ଫୋରକାଷ୍ଟ ପ୍ରପର୍ଲି ହେଇପାରୁନଥିଲା ଏବଂ ବର୍ତ୍ତମାନ ଯେଉଁ ଆମ ପାଖରେ ଯେଉଁ ସାଇନ୍ସ ଏବଂ ଟେକ୍ନୋଲୋଜିର ବିକାଶ ହେଇଛି ତା ଫଳରେ ଏଇ ପାର୍ଟିକୁଲାର୍ଲି ସାଇକ୍ଲୋନ୍କୁ ସାରା ପୃଥିବୀର ବିଭିନ୍ନ ଜାଗାରେ ସାଇଣ୍ଟିଷ୍ଟ ମାନେ ଏହାକୁ ଟ୍ରାକ୍ କରୁଛନ୍ତି ଏବଂ ଯଦି ଆମେ ସଠିକ୍ ଖବର ପାଇଲୁ ଯେମିତି ଯେ କେଉଁ ଜାଗାରେ ଏଇଟା ହିଟ୍ କରିବ ଏବଂ କେଉଁ ରାସ୍ତା ଦେଇକି ଯିବ, ତେଣୁ ଆମ ପାଖରେ ଯେଉଁ GIS ଟେକ୍ନୋଲୋଜି ଅଛି ଏବଂ କେଉଁ ଅଞ୍ଚଳରେ କେଉଁ ଲୋକ ରହୁଛନ୍ତି ସେ ସମସ୍ତ ପ୍ରକାର ତଥ୍ୟ ଆମ ପାଖରେ ରହିଛି, ତେଣୁ ଯେଉଁ ସାଇକ୍ଲୋନ୍ର ଯେଉଁ ଟ୍ରାକ୍ ଯେଉଁ ରହିବ ତାକୁ ଆମେ ଲକ୍ଷ୍ୟ ରଖିଛୁ ସଠିକ୍ ରୂପରେ କିଭଳି ଭାବରେ ଆମେ ଶୀଘ୍ର ପାଇବୁ ଏବଂ ସେହି ଅନୁସାରେ ଆମେ ସେହି ଅଞ୍ଚଳକୁ ଆମେ ଫୋକସ୍ରେ ରଖିବୁ ଏବଂ ସମସ୍ତ ପରବର୍ତ୍ତୀ ଖବରକୁ ଆସିବା। ସରିଛି ଶେଷ ପର୍ଯ୍ୟାୟ ଭୋଟ୍ ଗ୍ରହଣ। ବାଲେଶ୍ୱର କିଛି ସ୍ଥାନରେ ବିଶୃଙ୍ଖଳା ଦେଖାଦେଇଥିବା ବେଳେ ମୋଟାମୋଟି ଭାବେ ଶାନ୍ତିଶୃଙ୍ଖଳାର ସହ ଶେଷ ହୋଇଛି ମତଦାନ। ମତଦାନ ଶେଷ ହେବା ପରେ ଇଭିଏମ୍ଗୁଡ଼ିକୁ ସିଲ୍ କରାଯିବା ପରେ ଷ୍ଟ୍ରଙ୍ଗରୁମ୍ରେ ରଖାଯାଉଛି। ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟକ୍ରମରେ କରାଯାଇଥିବା ଷ୍ଟ୍ରଙ୍ଗରୁମ୍ରେ କଡ଼ା ସୁରକ୍ଷା ମଧ୍ୟରେ ଇଭିଏମ୍ଗୁଡ଼ିକୁ ରଖାଯାଉଛି।
ଏନେଇକି ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ଆମ ସହିତ ସିଧାସଳଖ ଅଛନ୍ତି ବାଲେଶ୍ୱର ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଯେହେତୁ ଚତୁର୍ଥ ଏବଂ ଶେଷ ପର୍ଯ୍ୟାୟ ନିର୍ବାଚନ ସରିସାରିଛି, କ'ଣ କେମିତି କରାଯାଉଛି ବର୍ତ୍ତମାନ ଇଭିଏମ୍ ସୁରକ୍ଷା ନେଇ? ନିଶ୍ଚିତ ବନ୍ଦିତା, ଦେଖନ୍ତୁ ଯେଉଁ କହିଲେ ଆପଣ, ଗତକାଲି ଭୋଟିଂ ସରିଛି। ଭୋଟିଂ ପରେ ସିଲ୍ ହେବା ପରେ ଇଭିଏମ୍ ବର୍ତ୍ତମାନ ଷ୍ଟ୍ରଙ୍ଗ ରୁମ୍, ଯେଉଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ରହିଛି ମୋ ପଛପଟେ ଆପଣ ଦେଖିପାରୁଥିବେ, ଯେଉଁ ଷ୍ଟ୍ରଙ୍ଗ ରୁମ୍ ରହିଛି ସେଠି ସୁରକ୍ଷା ମଧ୍ୟରେ ଯେଉଁ ଇଭିଏମ୍ ଗୁଡ଼ିକ ରଖାହେଇଛି ତାକୁ ବର୍ତ୍ତମାନ ଷ୍ଟ୍ରଙ୍ଗ ରୁମ୍ ମଧ୍ୟରେ ରଖାଯାଉଛି। ଆଉ ସୁରକ୍ଷା ବଳୟ ଆପଣ ଦେଖି ଜାଣିପାରୁଥିବେ ଯେ କଡ଼ା ସୁରକ୍ଷା କରାଯାଇଛି, କାରଣ 23 ତାରିଖ ଦିନ ଯେଉଁ ଗଣତି ହେବ ତେଣୁ ତା ପୂର୍ବରୁ ଇଭିଏମ୍ ଗୁଡ଼ିକୁ ସୁରକ୍ଷା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆଉ କିଛି ସମୟ ପୂର୍ବରୁ ଜିଲ୍ଲାପାଳ ମଧ୍ୟ ଯେଉଁ ସୂଚନା ଦେଉଥିଲେ ଯେ 30-ସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି, ଯେଉଁ ପ୍ରଥମ ପର୍ଯ୍ୟାୟ ରହିବେ ଯେଉଁ ସିଆର୍ପିଏଫ୍ର ଟିମ୍ ଅଛନ୍ତି ରହିବେ, ତାପରେ ଓଡ଼ିଶା ପୋଲିସ ଏବଂ ତାପରେ ଯେଉଁ ଲୋକାଲ ପୋଲିସ ଅଛନ୍ତି, ଏଭଳି 30-ସ୍ତରୀୟ ବ୍ୟବସ୍ଥା ସୁରକ୍ଷା ବ୍ୟବସ୍ଥା କରାଯାଇଛି ଯେଉଁ ଇଭିଏମ୍ ଗୁଡ଼ିକୁ ସୁରକ୍ଷା ପାଇଁ। ଅନ୍ୟପଟରେ ଆପଣ ଦେଖିପାରୁଥିବେ ଯେ ସିଆର୍ପିଏଫ୍ ଯବାନମାନେ ଅଛନ୍ତି, ପୋଲିସ ଅଛନ୍ତି, ସେମାନେ ପୁରା ଜଗି ରହିଛନ୍ତି ଯେଉଁ ଇଭିଏମ୍ ଗୁଡ଼ିକୁ। ଆଉ ବର୍ତ୍ତମାନ ଧୀରେ ଧୀରେ, କାଲି ଯଦି ଦେଖିବା, କାଲି ରାତିରେ ଅନେକ ଜାଗାରୁ ଇଭିଏମ୍ ଆସିଥିଲା, କିନ୍ତୁ ଯେଉଁଗୁଡ଼ିକ ଦୂର ଜାଗା ରହିଛି, ଯେଉଁଭଳି ଭୋଗରାଇ ଯଦି ଦେଖିବା 100 କିଲୋମିଟର ପାଖାପାଖି ଦୂର ରହିଛି, ସେଭଳି ସିମୁଳିଆ ଦେଖିବା 70-80 କିଲୋମିଟର ଦୂର, ତେଣୁ ଏଇ ଯେଉଁ ଦୂର ଦୂର ସ୍ଥାନ ଗୁଡ଼ିକ ରହିଛି ସେ ସ୍ଥାନରୁ ବର୍ତ୍ତମାନ ବି ଇଭିଏମ୍ ଆସିବା ଆରମ୍ଭ ହେଉଛି। କାରଣ ସବୁଠୁ ବଡ଼ କଥା ହେଲା କାଲି ଯେହେତୁ ପ୍ରବଳ ପ୍ରଚଣ୍ଡ ଖରା ଥିଲା, ଗୁଳୁଗୁଳି ଥିଲା, ତେଣୁ ଆଜି ଗତକାଲି ସନ୍ଧ୍ୟାବେଳକୁ ଯେଉଁ ଅପରାହ୍ନରେ ଅଧିକ ଲୋକ ମତଦାନ କରିବାକୁ ଆସିଲେ, ତେଣୁ କିଛି ଜାଗାରେ ଏଭଳି ଆସିଛି ଯେଉଁ ବାଲିଆପାଳ ହେଉ ବା ସଦର ବ୍ଲକ ହେଉ, କିଛି ସ୍ଥାନରେ ଯେଉଁଗୁଡ଼ିକ ରାତି 11-12 ପର୍ଯ୍ୟନ୍ତ ମଧ୍ୟ ମତଦାନ ଚାଲିଥିଲା, ଲୋକମାନେ ଧାଡ଼ିରେ ଛିଡ଼ା ହୋଇ ମତଦାନ କରୁଥିଲେ, ଏଭଳି ମଧ୍ୟ କିଛି ଜାଗା ବୁଥ୍ରେ ଘଟିଥିଲା। ତେଣୁ ଯେହେତୁ ଏତେ ବିଳମ୍ବରେ ମତଦାନ ମଧ୍ୟ ଚାଲିଥିଲା, ତେଣୁ ଯେହେତୁ ମତ ଦେଉଥିଲେ ଲୋକ, ତେଣୁ ସେଗୁଡ଼ିକୁ ସିଲ୍ ହେଇ ଆସିବା ଟିକେ ବିଳମ୍ବ ହୋଇଛି। ଅନ୍ୟପଟେ ଯଦି ଦେଖିବା, ମୋଟାମୋଟି ପାଖାପାଖି ସୁରକ୍ଷା ଭିତରେ ନିର୍ବାଚନ ସରିଛି। ବର୍ତ୍ତମାନ ଦାୟିତ୍ୱ ଯେଉଁ ସୁରକ୍ଷା କର୍ମୀ ରହିଛନ୍ତି, ଜିଲ୍ଲା ପ୍ରଶାସନ, ନିର୍ବାଚନ ଅଧିକାରୀ, ସମସ୍ତଙ୍କ ଦାୟିତ୍ୱ ଯେ ଇଭିଏମ୍କୁ କିଭଳି ସୁରକ୍ଷାରେ ରଖିବେ, ଏବଂ 23 ତାରିଖ ଦିନ ଯେହେତୁ ଷ୍ଟ୍ରଙ୍ଗ ରୁମ୍ ଜିଲ୍ଲାପାଳ କାର୍ଯ୍ୟାଳୟ କରାଯାଇଛି, ଏଇଠି ହିଁ 23 ତାରିଖ ଦିନ ଗଣତି ଆରମ୍ଭ ହେବ। ସେହିଭଳି ଯଦି ଦେଖିବା, ନୀଳଗିରିରେ ମଧ୍ୟ ବ୍ୟବସ୍ଥା କରାଯାଇଛି, ଯେହେତୁ ନୀଳଗିରି ନିର୍ବାଚନ ମଣ୍ଡଳୀର ଯେଉଁ କାଉଣ୍ଟିଂ ସେଣ୍ଟର ହେବ ନୀଳଗିରିରେ ହେବ, ତେଣୁ ସେଠାରେ ନୀଳଗିରିରେ ମଧ୍ୟ ଷ୍ଟ୍ରଙ୍ଗ ରୁମ୍ର ବ୍ୟବସ୍ଥା କରାଯାଇଛି, ଯେଉଁଠି ନୀଳଗିରି ନିର୍ବାଚନ ମଣ୍ଡଳ ପାଇଁ ଇଭିଏମ୍ ମେସିନ୍କୁ ରଖାଯାଇଛି। ଅନ୍ୟପଟେ ଆପଣଙ୍କୁ କହିରଖେ, ଯେଉଁ ହେଭି ୱେଟ୍ ନେତା ଥିଲେ ବାଲେଶ୍ୱରରେ, ଯଦି ଦେଖିବା ସାଂସଦ ରବୀନ୍ଦ୍ର ଜେନା, ସାଂସଦ ପ୍ରାର୍ଥୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ନବଜ୍ୟୋତି ପଟ୍ଟନାୟକ, ସେହିଭଳି ଭାବରେ ଯଦି ଦେଖିବା ମନ୍ତ୍ରୀ ଅନନ୍ତ ଦାସ, ସୁକାନ୍ତ ନାୟକ ଭଳି ଯେଉଁମାନେ, ରଘୁନାଥ ମହାନ୍ତି, ଏଭଳି ଯେଉଁମାନେ ହେଭି ୱେଟ୍ ନେତା ଥିଲେ, ସମସ୍ତଙ୍କ ଭାଗ୍ୟ ବର୍ତ୍ତମାନ ଇଭିଏମ୍ରେ ଏବଂ ଶେଷ ପର୍ଯ୍ୟାୟ ମତଦାନ ବେଳେ ଯେଉଁ ହେଭି ୱେଟ୍ ନେତା ଥିଲେ ସେମାନଙ୍କର ସମସ୍ତଙ୍କର ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇ ରହିଛି, ଏବଂ ଅନ୍ୟପଟେ ଇଭିଏମ୍କୁ ସୁରକ୍ଷିତ ଭାବରେ ଷ୍ଟ୍ରଙ୍ଗ ରୁମ୍ରେ ବର୍ତ୍ତମାନ ରଖାଯାଉଛି। ଧନ୍ୟବାଦ ସତ୍ୟଜିତ ସବିଶେଷ ଆଲୋଚନା ପାଇଁ। ଗାଁ ଭା ହିଂସାକାଣ୍ଡ ଏବଂ ଗଣ୍ଡଗୋଳକୁ ଛାଡ଼ିଦେଲେ ରାଜ୍ୟରେ ଶାନ୍ତିପୂର୍ଣ୍ଣ ଭାବେ ସରିଛି ନିର୍ବାଚନ ପ୍ରକ୍ରିୟା। ନିର୍ବାଚନକୁ ସ୍ୱଚ୍ଛ, ଅବାଧ ଏବଂ ଶାନ୍ତିପୂର୍ଣ୍ଣ କରିବା ପାଇଁ 6 ମାସ ହେଲା ପ୍ରଶାସନ ପକ୍ଷରୁ ଚାଲିଥିଲା କସରତ। ନିର୍ବାଚନକୁ ଶାନ୍ତିପୂର୍ଣ୍ଣ ଭାବେ ସାରିବାକୁ ମୁଖ୍ୟ ନିର୍ବାଚନ ଅଧିକାରୀ ଏବଂ ରାଜ୍ୟ ପୋଲିସ ଉପରେ ଥିଲା ଗୁରୁଦାୟିତ୍ୱ। ଖୋର୍ଦ୍ଧାରେ ବିଜେପି ନେତା ମଙ୍ଗୁଳି ଜେନାଙ୍କୁ ହତ୍ୟା, ଘସିପୁରାରେ ପିସିସି ସଭାପତି ଓ କର୍ମୀଙ୍କ ଉପରକୁ ଆକ୍ରମଣ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ରାମଚନ୍ଦ୍ର ବେହେରାଙ୍କୁ ହତ୍ୟା, ବିଜେଡି ପ୍ରାର୍ଥୀ ଅନନ୍ତ ନାରାୟଣ ଜେନାଙ୍କ ଉପରେ ବୋମାମାଡ଼, ଫ୍ଲାଇଙ୍ଗ ସ୍କ୍ୱାଡ୍ ଉପରେ ପ୍ରଦୀପ ମହାରଥୀଙ୍କ ଆକ୍ରମଣ। 2019 ନିର୍ବାଚନ ବେଳେ ଏଭଳି କିଛି ହତ୍ୟା, ଗୋଷ୍ଠୀ ସଂଘର୍ଷ ଏବଂ ରାଜନୈତିକ ହିଂସାକାଣ୍ଡ ନିର୍ବାଚନ ବେଳେ ପୋଲିସ ପାଇଁ ବଢ଼ାଇଥିଲା ଟେନସନ। ତେବେ ମାମଲାଗୁଡ଼ିକର ତଦନ୍ତ ଚାଲିଥିବା ବେଳେ ବାକି ସବୁ ସ୍ଥାନରେ ସ୍ୱଚ୍ଛ, ଅବାଧ ଓ ଶାନ୍ତିପୂର୍ଣ୍ଣ ଭାବେ ସରିଛି ନିର୍ବାଚନ। ଏଥିପାଇଁ 6 ମାସ ହେଲା ରାଜ୍ୟ ପୋଲିସ କରିଥିଲା କସରତ। ପୋଲିସ ସହ ମୁଖ୍ୟ ଭୂମିକା ନେଇଥିଲେ ମୁଖ୍ୟ ନିର୍ବାଚନ ଅଧିକାରୀ। ନିର୍ବାଚନ ପାଇଁ ଓଡ଼ିଶାରେ ମୁତୟନ ହୋଇଥିଲେ ଅର୍ଦ୍ଧସାମରିକ ବାହିନୀ, ତେଲେଙ୍ଗାନା ଓ ଆନ୍ଧ୍ର ପୋଲିସ। କନ୍ଧମାଳରେ 2ଟି ଘଟଣାକୁ ଛାଡ଼ିଦେଲେ ଅନ୍ୟ ନକ୍ସଲ ପ୍ରଭାବିତ ଜିଲ୍ଲାଗୁଡ଼ିକରେ ମଧ୍ୟ ଶାନ୍ତିପୂର୍ଣ୍ଣ ନିର୍ବାଚନ ଶେଷ ହୋଇଛି। ସେଥିପାଇଁ ରାଜ୍ୟ ପୋଲିସକୁ ଧନ୍ୟବାଦ ଦେଇଛନ୍ତି ଡିଜିପି। ଭାଇଲେଣ୍ଟ ଇନ୍ସିଡେଣ୍ଟ ଅବଶ୍ୟ ରିପୋର୍ଟ ହୋଇଛି, ସେଥିରେ 2-3 ମର୍ଡ଼ର କେସ୍ ବି ଅଛି, ଆଉ ପ୍ଲସ୍ ଅନ୍ୟ ସ୍ମଲର ଏଲିଗେସନ୍ସ ଆମେ ପାଇଥିଲୁ। ପରନ୍ତୁ ବିଶେଷ କିଛି ବଡ଼ ଅପ୍ରିୟ ଘଟଣା ଘଟିନି, ଯେଉଁଠି ବି କିଛି ଘଟଣା ଘଟିଛି ସେଥିରେ ପୋଲିସ ସାଙ୍ଗେ ସାଙ୍ଗେ ପଦକ୍ଷେପ ନେଇଛି। ସେହିପରି ଶାନ୍ତିପୂର୍ଣ୍ଣ ନିର୍ବାଚନ ହୋଇଥିବାରୁ ରାଜ୍ୟବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ ସୁରେନ୍ଦ୍ର କୁମାର। ପ୍ରବଳ ଖରାକୁ ଖାତିର ନକରି ଲୋକେ ଘରୁ ବାହାରି ଭୋଟ ଦେଇଛନ୍ତି ଏବଂ ନିଜ ମତାଧିକାର ସାବ୍ୟସ୍ତ କରିଛନ୍ତି। ଏଥିସହ ମାଓ ପ୍ରଭାବିତ ଜିଲ୍ଲାଗୁଡ଼ିକରେ
पुलिंग कर्मचारी साहसिकता देखा निजर भोटिंग कार्य कर समस्त पुलिंग कर्मचारी धन्यवाद जनाई मुख्य निर्वाचन अधिकारी सुरेन्द्र कुमार धन्यवाद देवा चाहिए भोटर भाई भौणी मान कि अधिक संख्या आसुं खरा को खातिर नक लाइन में ढड़ाई किसी कष्ट हो कि आसिकी जो मत जो अधिकार अच्छी ताकू सब्यस्त करुछंती जो आमर पोलिंग अधिकारी जाइछंती कारण से माने भी बहुत कष्ट रे परिश्रम करुछंती निश्चित भाव रे आमको भी दुख लागे जलंक विरुद्ध रे यदि कार्यानुष्ठान करा जाए किंतु आईन को भी ता बाटर जीवा को पड़िबो स्वच्छता उपरे किछि नाही देखंतु पुलिस रो सब ऑफिसर सब पुलिस मैन से माने लास्ट 4-5 मंथ्स रे बहुत खटिछंती बहुत कठोर चैलेंजिंग ड्यूटीज से माने करिछंती ସେମାନଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି ତାଙ୍କୁ ସେପରେଟଲି ବି ସମସ୍ତଙ୍କୁ ଅଫିସିଆଲି ବି ଆପ୍ରିସିଏସନ୍ କରାଯିବ ମତଦାନ ସରିଲା ଏବେ ଷ୍ଟ୍ରଙ୍ଗ ରୁମ୍ରେ ଇଭିଏମ୍ ଓ ଭିଭିପାଟ୍ ମେସିନ୍ ଏହାର ସୁରକ୍ଷାରେ ମୁତୟନ ହୋଇଛି କେନ୍ଦ୍ରୀୟ ଫୋର୍ସ ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଗୁରୁପ୍ରସାଦ ରାଜଗୁରୁଙ୍କ ସହ ପ୍ରବୀଣ ପ୍ରଧାନ ନ୍ୟୁଜ୍ 18 ଓଡ଼ିଆ ହିମାଳୟରେ ହିମ ମାନବ ଏକଥା ଶୁଣିକି ହୁଏତ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ କିନ୍ତୁ ସତରେ ହିମାଳୟରେ ହିମମାନବ ରହୁଥିବା ଏବେ ଅନୁମାନ କରାଯାଉଛି ଭାରତୀୟ ସେନା ଏହି ହିମମାନବର ଉପସ୍ଥିତି ସମ୍ପର୍କରେ ସୂଚନା ଦେଇଛି ହିମମାନବ ୟତିକୁ ନେଇ ସେନା କିଛି ତଥ୍ୟ ପ୍ରଦାନ କରିଛି ଏହାକୁ ନେଇ ନିଜ ଅଫିସିଆଲ ଟ୍ୱିଟରରେ କିଛି ଫଟୋ ମଧ୍ୟ ସେୟାର କରାଯାଇଛି ଯେଉଁଥିରେ ହିମମାନବର ବଡ଼ ବଡ଼ ପାଦର ଫଟୋ ଦେଖିବାକୁ ମିଳିଛି କୁହାଯାଉଛି କି ଏହି ପାଦ ହିମମାନବ ୟତିର ହୋଇଥାଇପାରେ ଭାରତୀୟ ସେନାର ଏକ ପର୍ବତାରୋହୀ ଦଳ ଏପ୍ରିଲ 9 ତାରିଖରେ ମକାଲୁ ବେସ୍ କ୍ୟାମ୍ପ ନିକଟରେ ଏହି ରହସ୍ୟମୟ ପାଦର ସନ୍ଧାନ ପାଇଥିଲେ ଏହା ପୂର୍ବରୁ ମୋହାଲୁ ବରୁଣ ନ୍ୟାସନାଲ୍ ପାର୍କରେ ଏଭଳି ପାଦର ଚିହ୍ନ ଦେଖିବାକୁ ମିଳିଥିଲା ୟତି ସମ୍ପର୍କରେ କୁହାଯାଏ କି ଏହା ଏକ ବରଫର ବିଶାଳ କାୟ ମନୁଷ୍ୟ ସଦୃଶ ସମଗ୍ର ଶରୀରରେ ଲୋମ ରହିଥାଏ ଏବଂ ଏହା ମଣିଷ ପରି ମଧ୍ୟ ଚାଲିଥାଏ